ଗୋଟେ ପରିଚୟଟା ରଖିଲେ। ସଞ୍ଜୟ କୁମାର ମହାନ୍ତ, ସୁକିନ୍ଦା ନିର୍ବାଚନ ମଣ୍ଡଳ ଠିକାଦାର ସଂଘର ଜଣେ ସଦସ୍ୟ। କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଦାନଦୀ ଭବନରେ ଯେଉଁ ହେଇଥିଲା ଦଶମ ବୈଠକ, ସେ ବିଷୟରେ କ'ଣ କହିବେ? ଆମର ଆଜ୍ଞା ବହୁତ ପୂର୍ବରୁ, 4 ମାସ 5 ମାସ ହେଇଗଲା, ତା ପୂର୍ବରୁ ଆମେ ବାହାର କଣ୍ଟ୍ରାକ୍ଟରମାନଙ୍କୁ ବିରୋଧ କରୁଥିଲୁ, ଏବେ ବି ବିରୋଧ କରୁଛୁ। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଆମର କେବଳ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଲୋକ ଠିକାଦାରମାନେ ଯେଉଁମାନେ ଅଛନ୍ତି, ସିଡ୍ୟୁଲ୍ ଅଫ୍ ରେଟ୍ରେ ପକାନ୍ତୁ। ବାହାର ଲୋକଙ୍କୁ ବାରମ୍ବାର ବାରଣ କରାଯାଉଛି ଯେ ସୁକିନ୍ଦାରେ ପକାନ୍ତୁ ନାହିଁ, ନହେଲେ ତୀବ୍ର ବିରୋଧ ହେଉଛି ଏବଂ ହେବ। ଆଗାମୀ ଦିନରେ କେହି ଚେଷ୍ଟା କରନ୍ତୁ ନାହିଁ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ କାମ କରିବା ପାଇଁ। କ'ଣ ସବୁ ଆଲୋଚନା ହେଲା, ସବୁ କ'ଣ କ'ଣ? ଆମର ଆଲୋଚନା ହେଲା ଯେ ବାହାର କଣ୍ଟ୍ରାକ୍ଟରକୁ ଆମ ନିର୍ବାଚନ ମଣ୍ଡଳୀ ଭିତରେ ପୁରେଇ ଦେବା ନାହିଁ। ଆମ ଅଞ୍ଚଳ ଲୋକ କେବଳ ସୁକିନ୍ଦାରେ କରିବା। ଆମେ ବି ଅନ୍ୟ ଜାଗାରେ କରିବା ପାଇଁ ଚେଷ୍ଟା କରିବୁ ନାହିଁ କି କାମ ବି କରିବା ପାଇଁ ଆମେ ଚାହୁଁନୁ। ଆମ ଅଞ୍ଚଳରେ ଆମେ ସିଡ୍ୟୁଲ୍ ଅଫ୍ ରେଟ୍ରେ ଖଣ୍ଡେ ବରଞ୍ଚ ଆମ କାମ କରିବୁ, କିନ୍ତୁ ସେ ସିଡ୍ୟୁଲ୍ ଅଫ୍ ରେଟ୍ରେ କାମ କରିବୁ। ଆମ ଅଞ୍ଚଳ ଲୋକ କାମ କରିବେ, ଅନ୍ୟମାନେ ଆମ ଅଞ୍ଚଳରେ କାମ କରିବା ପାଇଁ ଆମେ ଚାହୁଁନାହିଁ। ଆମେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଲୋକ ହିଁ କାର୍ଯ୍ୟ କରିବୁ। ସୁକିନ୍ଦାର ଠିକାଦାର ସଂଘ